ଜୟ ଜଗନ୍ନାଥ, ଜୟ ସାଙ୍ଗମାନେ। ତ ଯେଉଁମାନେ ବି IRB OCB ଯେଉଁ ବାହାରିଥିଲା 1360, ତାପରେ ହେଇଥିଲା ସେଇଟା 720 ବଢ଼ିକି ହେଇଥିଲା 2080 ପୋଷ୍ଟ। ତ 2080 ପୋଷ୍ଟକୁ ନେଇକି ପାଖାପାଖି 7 ତାରିଖ ତାର ଆସନ୍ତାକାଲି ତାର ଏକ୍ଜାମ୍ ଡେଟ୍ ଥିଲା। ତ ଏକ୍ଜାମ୍ ଡେଟ୍ ଆସନ୍ତାକାଲି ଠାରୁ ଆରମ୍ଭ ହୋଇଥାନ୍ତା, କିନ୍ତୁ ବୟସ ସୀମା କୋହଳକୁ ନେଇ ଯେଉଁମାନେ ବି କେସ୍ କରିଥିଲେ, ପାଖାପାଖି 8ରୁ 10 ହଜାର ପିଲା କେସ୍ କରିଥିଲେ ବିଭିନ୍ନ କ୍ୟାଟେଗୋରୀର, ସବୁ କ୍ୟାଟେଗୋରୀର, କିନ୍ତୁ ବିଭିନ୍ନ ବାଟାଲିୟନରୁ। ଯେମିତି ନଅଟା ବାଟାଲିୟନ ରହିଲା, ଆପଣ ଆଠଟା OCB ରହିଲା। ତ ସବୁ ବାଟାଲିୟନ OCBରୁ ଯେଉଁମାନେ ବୟସ ସୀମା କୋହଳ ପାଇଁ ତାଙ୍କର ନୋଟିସ୍ କରିଥିଲେ, ତ ତାପରେ ଆପଣଙ୍କୁ ଆଶ୍ୱସ୍ତି ମିଳିଛି, ବହୁତ ବଡ଼ ଖୁସି ଖବର। ତ ସେମାନଙ୍କୁ 6 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଛି। ତ ବର୍ତ୍ତମାନ ଦେଖିପାରନ୍ତି। ରାଜ୍ୟର ବିଭିନ୍ନ ବାଟାଲିୟନରେ 1360ଟି କନଷ୍ଟେବଳ ସିପାହୀ ପଦ ପୂରଣ ପାଇଁ 2024 ସେପ୍ଟେମ୍ବର 22ରେ ପ୍ରକାଶିତ ବିଜ୍ଞପ୍ତି ଆଧାରରେ ଜାରି ରହିଥିବା ନିଯୁକ୍ତି ପ୍ରକ୍ରିୟାରେ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରାଯିବ। ଏ ସମ୍ପର୍କରେ ଓଡ଼ିଶା ପୋଲିସ ସିଲେକ୍ସନ ବୋର୍ଡ ଅଧ୍ୟକ୍ଷ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ରହିଛି। ସବୁ ବର୍ଗର ପ୍ରାର୍ଥୀଙ୍କୁ ଏହି ସୁବିଧା ମିଳିବ ଏବଂ ଅନଲାଇନରେ କିପରି ପ୍ରାର୍ଥୀମାନେ ନିଜର ଦରଖାସ୍ତ ଦାଖଲ କରିପାରିବେ, ସେ ନେଇ ବୋର୍ଡ ଆବଶ୍ୟକ ବ୍ୟବସ୍ଥା କରିବ। କରୋନା ମହାମାରୀ ପାଇଁ ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିବାରୁ ଗୋଟିଏ ଥର ପାଇଁ ସର୍ବାଧିକ ବୟସ ସୀମା କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଉଛି ବୋଲି ହାଇକୋର୍ଟ କହିଛନ୍ତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ବିଭୂତି, ଇଏ ବର୍ତ୍ତମାନ ବୟସ ସୀମା 6 ବର୍ଷ କୋହଳ କରାଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ ରାଜ୍ୟର ବିଭିନ୍ନ ବାଟାଲିୟନରେ 1360ଟି ସିପାହୀ କନେଷ୍ଟବଳ ପଦବୀ ବାହାରିଛି, ଯାହାର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। 2024 ସେପ୍ଟେମ୍ବର 22ରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଯେତେ ଯଦି ଆପଣ ଦେଖିବେ, 2018ରେ ଶେଷ ଥର ପାଇଁ ସିପାହୀ କନେଷ୍ଟବଳ ନିଯୁକ୍ତି ହେଇଥିଲା। ତା ପରଠାରୁ କରୋନା ମହାମାରୀ ରାଜ୍ୟରେ ଆସିଥିଲା ଏବଂ 3 ବର୍ଷ ପାଇଁ ରାଜ୍ୟରେ ସମସ୍ତ ପ୍ରକାର ନିଯୁକ୍ତି ବନ୍ଦ ହେଇଥିଲା। ଏବଂ ସିପାହୀ କନେଷ୍ଟବଳ ନିଯୁକ୍ତି କ୍ଷେତ୍ରରେ 3 ବର୍ଷ ନୁହଁ, ଏ 6 ବର୍ଷ ପର୍ଯ୍ୟନ୍ତ ବା ବର୍ତ୍ତମାନ ଯାଏ ଏ ନିଯୁକ୍ତି ହେଇନଥିଲା। 24 ସେପ୍ଟେମ୍ବରରେ ଏ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ 48ଟା ଆବେଦନ ହେଇଥିଲା, ପିଟିସନ ହେଇଥିଲା ଓଡିଶା ହାଇକୋର୍ଟରେ। ଏବଂ ସବୁ ପ୍ରାର୍ଥୀମାନେ ଯୋଉମାନେ ଆଶାୟୀ ରହିଛନ୍ତି, ଯୋଉମାନେ ଏଇ 6 ବର୍ଷ ଭିତରେ ପରୀକ୍ଷା ଦେବାରୁ, ସିପାହୀ କନେଷ୍ଟବଳ ନିଯୁକ୍ତିର ସାକ୍ଷାତକାର ଦେବାରୁ ବଞ୍ଚିତ ହୋଇଥିଲେ, ସେମାନେ ଆବେଦନ କରିଥିଲେ ଯୋଉ 18 ବର୍ଷରୁ 23 ବର୍ଷ ଧାର୍ଯ୍ୟ କରାଯାଇଛି ତାକୁ ବୃଦ୍ଧି କରାଯାଉ, 6 ବର୍ଷ ବୃଦ୍ଧି କରାଯାଉ। ଏବଂ ମାନ୍ୟବର ଓଡିଶା ହାଇକୋର୍ଟ ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ 6 ବର୍ଷ ବୃଦ୍ଧି କରିଛନ୍ତି। ତା ଅର୍ଥ 23 ବର୍ଷ ନୁହେଁ, ବର୍ତ୍ତମାନ 29 ବର୍ଷ ପର୍ଯ୍ୟନ୍ତ ସାଧାରଣ ବର୍ଗର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ସେଇ ଅନୁସାରେ ମଧ୍ୟ ଯୋଉମାନେ SEBC ଅଛନ୍ତି, SC, ST ଅଛନ୍ତି, ସେମାନଙ୍କର ଯାହା ନିୟମ ଅନୁସାରେ ଯେତିକି ବର୍ଷ ଅଧିକ ବୃଦ୍ଧି ବୟସ ହେବା କଥା, ତାହା 29 ଉପରେ ମଧ୍ୟ ସେମାନଙ୍କୁ ସେ କୋହଳଟା ବୟସ କୋହଳ ଦିଆଯିବ। ଏବଂ ଏ ଷ୍ଟେଟ ସିଲେକ୍ସନ ବୋର୍ଡର ଅଧ୍ୟକ୍ଷ ଏନେଇ ଆବଶ୍ୟକ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ଅନଲାଇନରେ କିଭଳି ଏ ଆବେଦନ କରିବେ ପ୍ରାର୍ଥୀମାନେ, ସେ ବ୍ୟବସ୍ଥା ମଧ୍ୟ କରିବେ। ଏ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ମାନ୍ୟବର ହାଇକୋର୍ଟ ଏଠି ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଆକୁ ଗ୍ରହଣ କରାଯିବ ନାହିଁ ଏ ଜଜମେଣ୍ଟକୁ। ଏଟା କେବଳ ଥରଟିଏ ପାଇଁ, ଯେହେତୁ କୋଭିଡ ମହାମାରୀ ଥିଲା ଏବଂ କୋଭିଡ ମହାମାରୀ ପରେ ରାଜ୍ୟ ସରକାର ଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସରକାରଙ୍କର ଯୋଉ ସର୍ବାଧିକ ବୟସ ସୀମା ସମ୍ପର୍କିତ ନିୟମ ରହିଛି 1989, ଇଏ ତାକୁ ଗୋଟିଏ ସଂଶୋଧିତ ଥର ପାଇଁ ଏଭଳି ବୟସ ସୀମା କୋହଳ କରାଯିବ, ଯେହେତୁ କରୋନା ମହାମାରୀ ଥିଲା, ତାହାକୁ ଦୃଷ୍ଟିରେ ରଖି 6 ବର୍ଷ କୋହଳ ତ ବର୍ତ୍ତମାନ କରାଯାଇଛି। ଆପଣ ଦେଖିଲେ ଯୋଉ 6 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଛି, ଏଇଟା ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ମିଳିଲା। ବର୍ତ୍ତମାନ 18ରୁ 5 23 ଯୋଉ ଥିଲା, ସେଇ 23 6 29, ମାନେ UR category ଆପଣ 29 ବର୍ଷ ଯାଏଁକେ, ମାନେ ଏଇଥର କେବଳ UR category 29 ବର୍ଷ ପର୍ଯ୍ୟନ୍ତ ଆପଣ କେବଳ ଏଇ ବର୍ଷ ଯୋଉଟା ଏଇ IRB OCB ଯୋଉ ବାହାରିଛି, ଏଇଟା କେବଳ ଆପଣଙ୍କୁ ରିଲାକ୍ସେସନ୍ ମିଳିଲା 29 ବର୍ଷ ଯାଏଁକେ। ତା 29 6 SEBC, SC ଆଉ ST, ଏଇ ତିନିଟା କ୍ୟାଟେଗୋରୀ ପାଇଁକା 29 6 35 ବର୍ଷ ଯାଇକି ଆପଣ ଆବେଦନ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ କେତେ ସବୁ ଆବେଦନ କରିଛନ୍ତି, ମାନେ କେତେ ସବୁ ପିଲା ମାନେ କେସ୍ କରିଥିଲେ। ବର୍ତ୍ତମାନ ତାଙ୍କର ସିରିଏଲ ୱାଇଜ ସବୁ ନମ୍ବରିଂ ହେଇକି ଆସିଛି। ଆଉ ଏଇ ଯୋଉ ନମ୍ବରିଂ ହେଇଛି, ତାପରେ ପରେ ଆପଣ ଦେଖିପାରୁଥିବେ, ଏଇଟା 24 ଘଣ୍ଟା ଭିତରେ ଆପଣଙ୍କ ଫର୍ମ ଆପ୍ଲାଏ କରିପାରିବେ। ଆଜି ହେଲା 6 ତାରିଖ, 6ରୁ 7 ତାରିଖ ଯାଏଁକେ ଆପଣଙ୍କ ଗୋଟେ 24 ଘଣ୍ଟା ଦେଇଛି, ତ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏ କଲା ପରେ ଆଉ ଯେଉଁ ରହିଲା ଯେଉଁ ଏକ୍ଜାମିନେସନ୍, ସମସ୍ତେ ମନେ ଥିବ ଏକ୍ଜାମିନେସନ୍ ଏକ୍ସଟେଣ୍ଡ ହେବ କି ଏକ୍ସଟେଣ୍ଡ ହେବନି। ଆଜ୍ଞା, ସମସ୍ତେ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଡାଉନଲୋଡ଼ କରିସାରିଲେଣି। ତ ଯେଉଁମାନେ ୟାକୁ ପକେଇବେ, ଫର୍ମ ପକେଇବେ, ଫର୍ମ ପକେଇଲା ପରେ ଆପଣଙ୍କୁ ଯେଉଁ ଡେଟ୍ରେ ଏକ୍ଜାମ୍ ଚାଲିବ, ତ ଆକୁ ଏକ୍ସଟେଣ୍ଡ କରିକି ଆଉ 2 ଦିନ ବଢ଼େଇ ପାରନ୍ତି। ତ ସେଇ ଡେଟ୍ରେ ଯେଉଁମାନେ ଲାଷ୍ଟରେ ଲାଷ୍ଟ ଷ୍ଟେଜ୍ରେ ଆପଣ ଫର୍ମ ଆପ୍ଲାଏ କରିଥିବେ, ତ ସେଇ ଷ୍ଟେଜ୍ରେ ନେଇକି ମାନେ ଲାଷ୍ଟ ବାଇଚାନ୍ସ ଏଇଟା 20 ତାରିଖ ସରିବ। 20 ତାରିଖ ସରିଲା ପରେ ଆପଣଙ୍କୁ ଆଉ 2 ଦିନ ଟାଇମ୍ ଦେଇକି ଆଉ 22 ତାରିଖରେ ଯେଉଁମାନେ ଲାଷ୍ଟରେ ଫର୍ମ ପକାଇଥିବେ, ଏଜ୍ ରିଲାକ୍ସେସନ୍ ମିଳିଲା ପରେ ଯେଉଁମାନେ କି ଆପ୍ଲାଏ କରିନଥିବେ, ଆଉ ଏଜ୍ ରିଲାକ୍ସେସନ୍ ମିଳିଲା ପରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲା ଯେହେତୁ, ତ ତାଙ୍କ ସେଇ ଖୁସିରେ ଆପଣ ଫର୍ମ ଆପ୍ଲାଏ କଲେ। ତ ଏଜ୍ ରିଲାକ୍ସେସନ୍ର ଡେଟ୍ 20 ତାରିଖ ଯଦି ଲାଷ୍ଟ ଥିବ, ତାପରେ ଆଉ ଆପଣଙ୍କୁ ନେକ୍ସଟ ଗୋଟେ ଡେ ଦିଆଯିବ। ତ ସେଇ ଡେଟ୍ରେ ଆପଣ ଯେତିକି ଲାଷ୍ଟ ଟାଇମ୍ ପାଇଁ ଫର୍ମ ଆପ୍ଲାଏ କରିବେ, ତ ତାଙ୍କୁ ସେଇ ଟାଇମ୍ରେ ଏକ୍ଜାମିନେସନ୍ କରାଯିବ। ତ ଏକ୍ଜାମିନେସନ୍ ଚେଞ୍ଜେସ୍ ପାଇଁ କୌଣସି ପ୍ରକାର ନୋଟିସ୍ ଆସିନାହିଁ, ଯେହେତୁ ଆଗକୁ ମାନେ ଆସନ୍ତାକାଲିଠାରୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ। ତ ଏଇଟା ବି ମାଇଣ୍ଡରେ ଭାବି ନିଅନ୍ତୁ, ଆପଣଙ୍କୁ ଏକ୍ଜାମିନେସନ୍ ପାଇଁକା ଡେଟ୍ ଏକ୍ସଟେଣ୍ଡ କରାଯାଇପାରିବ ନାହିଁ, ଯେହେତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲେଣି। ଯେଉଁ ଭାଇମାନେ ଆପଣ ପିଟିସନ୍ ଦାଖଲ କରିଥିଲେ, କେସ୍ କରିଥିଲେ, ଯାହା ପାଇଁ ଏଜ୍ ରିଲାକ୍ସେସନ୍ ମିଳୁ ବୋଲିକା, ତ ସେମାନଙ୍କ ରୋଲ୍ ନମ୍ବର ଅଲରେଡ଼ି ଡେସ୍କ୍ରାଇବ୍ କରିଦେଇଛି ସେମାନଙ୍କର। ଆଉ ସେମାନଙ୍କ ପାଇଁ କ'ଣ ନା ଆପଣ 9 ତାରିଖ ଦିନ, ଯେଉଁ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଯେହେତୁ ଆସିନଥିଲା, ଆପଣଙ୍କୁ ଓଭର ଏଜ୍ ରିଲାକ୍ସେସନ୍ ମିଳିନଥିଲା, ତ ମିଳିଗଲା। ତ ଆପଣ କ'ଣ କରିବେ ନା 9 ତାରିଖ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେବେ। ଆପଣଙ୍କର ଯାହା ବି ୟୁଜର୍ ଆଇଡ଼ି ଦେଇକି ଦେଇଥିବେ, ତ ତାକୁ ଡାଉନଲୋଡ଼ କରିବେ। ତାପରେ ଆପଣ ଏକ୍ଜାମିନେସନ୍ ଡେଟ୍ ବି ତା ଦେହରେ କ୍ଲାରିଫିକେସନ୍ କରାଯାଇଥିବ। ତାପରେ ଆପଣ ଜାଣିପାରିବେ ଯେ କେଉଁଠି ଏକ୍ଜାମ୍ ହେବ ଆଉ କେତେ ତାରିଖରେ। ତ ସେ ଅଲରେଡ଼ି ତା ଦେହରେ ଡେସ୍କ୍ରାଇବ୍ କରାଯାଇଥିବ। ଓକେ, ତ ଯେଉଁମାନେ ବି ଲାଷ୍ଟ ଟାଇମ୍ ଆଜି ଆପ୍ଲାଏ କରିବେ, ତ ସେଇମାନଙ୍କ ପାଇଁକା କ'ଣ ହେବ ନା ଗୋଟେ ଡେଟ୍ ଦେବ। ଏଇ ଯେମିତି ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ତାଙ୍କର ସରିଲା ପରେ ଆପଣଙ୍କୁ ଗୋଟେ ଡେଟ୍ ଦେବ। ତ ଯେଉଁମାନେ ଲାଷ୍ଟ ଟାଇମ୍ ଆପ୍ଲାଏ କରିବେ, ତାଙ୍କୁ ସେଇ ଡେଟ୍ରେ ଏକ୍ଜାମିନେସନ୍ କରିଦେବ। କେବଳ ଯେଉଁମାନେ ଯାଉ, ଖୁସି ଖବର ଏତିକି, ଯେଉଁ ୟୁଆର୍ କ୍ୟାଟେଗୋରୀ, ଖାସ କରି ୟୁଆର୍ କ୍ୟାଟେଗୋରୀ ମାନଙ୍କ ପାଇଁକା ଆଉ ଏସଇବିସି କ୍ୟାଟେଗୋରୀ ମାନଙ୍କ ପାଇଁକା, ଆପଣ ଏଜ୍ ଯେଉଁମାନଙ୍କର ହେଉନଥିବ, ତ ତାଙ୍କମାନଙ୍କ ପାଇଁକା ଏଇଥର କେବଳ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ହାଇକୋର୍ଟ ବିଚାରପତି ଦେଇଛନ୍ତି। ତ ବହୁତ ବଢ଼ିଆ ଖବର, କିଛି ଅସୁବିଧା ନାହିଁ। ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରନ୍ତୁ। ପାଖାପାଖି ମିନିମମ୍ ତ ହାତରେ ଆପ୍ଲାଏ କଲା ପରେ ବି ଆପଣଙ୍କୁ କେତେ ମିନିମମ୍ 20 ଦିନର ଟାଇମ୍ ମିଳିବ, 15-20 ଦିନ ଟାଇମ୍ ମିଳିବ। ତା ଭିତରେ ଆପଣ ବହୁତ ସାରା ପଢ଼ାପଢ଼ି କରନ୍ତୁ, ଯେହେତୁ ଏଇଟା ଲାଷ୍ଟ ଆଟେମ୍ପ୍ଟ। ଏଇଥରକ ଆପଣ ସୁବର୍ଣ୍ଣ ମିଳିଛି, ସୁଯୋଗ ମିଳିଛି, ତ ଏଇ ସୁଯୋଗର ହାତ ଛଡ଼ା କରିବାଟା ସବୁଠୁ ବଡ଼ ବୋକାମି ହେଇଯିବ। ଓକେ, ତ ସେ ଅନୁସାରେ ପଢ଼ାପଢ଼ା କରନ୍ତୁ। ଆଉ ଯେଉଁମାନଙ୍କ ଆସନ୍ତାକାଲିଠାରୁ ଏକ୍ଜାମିନେସନ୍, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଅଲ୍ the best. ଆଉ ସେମିତି ଏକ୍ଜାମିନେସନ୍ ପୁରା ମାଇଣ୍ଡର ସହିତ କରନ୍ତୁ, ଯେହେତୁ ଏଇଟା ନର୍ମାଲାଇଜେସନ୍ ମେଥଡ଼ରେ କରାଯାଉଛି। ତେଣୁ ଆଗକୁ ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ପଡ଼ୁଛି, କ'ଣ ନାହିଁ, ତ ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ତେବେ ରହୁଛି, thank you, ଜୟ ଜଗନ୍ନାଥ। ଆଉ ମାତ୍ର 24 ଘଣ୍ଟା ହାତରେ ସମୟ, ଯେଉଁମାନେ ଫର୍ମ ଆପ୍ଲାଏ କରିବାର ଥିବ, ଫର୍ମ ଆପ୍ଲାଏ କରିଦିଅନ୍ତୁ। ଓକେ।